ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନିର୍ଦ୍ଦୟ ତାଲିବାନ 100 ଜଣ ନାଗରିକଙ୍କୁ କଲା ହତ୍ୟା, ସେମିତି ପଡ଼ିଛି ମୃତଦେହ। ଆଫଗାନିସ୍ତାନରେ ତାଲିବାନର ଆତଙ୍କରାଜ। କାନ୍ଦାହାରରେ ସ୍ପିନ୍ ବୋଲ୍ଡେଜ୍ ଜିଲ୍ଲାରେ ତାଲିବାନମାନେ ପ୍ରାୟ 100 ଜଣ ନାଗରିକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଫଗାନ ଗୃହ ମନ୍ତ୍ରାଳୟ ଏହି ହତ୍ୟାକାଣ୍ଡ ପାଇଁ ତାଲିବାନକୁ ଦାୟୀ କରିଛି, କିନ୍ତୁ ପ୍ରକୃତରେ ପାକିସ୍ତାନ ଆ ଭିତରେ ହାତ ଅଛି ବୋଲି କୁହାଯାଇଛି। କାରଣ ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ଭାରତୀୟ ବଂଶୋଦ୍ଭବମାନଙ୍କୁ ମଧ୍ୟ ତାଲିବାନ ଛାଡ଼ିନଥିଲା ଅତ୍ୟାଚାରରୁ। ଏହା ପୂର୍ବରୁ ମଧ୍ୟ ଖବର ଆସିଥିଲା ଯେ ଆତଙ୍କବାଦୀ ସଂଗଠନ ଆଫଗାନର 90% ସୀମାନ୍ତ ଅଞ୍ଚଳ ଉପରେ କବ୍ଜା କରି ନେଇଥିଲା। ଗତ ସପ୍ତାହରେ ସଂଗଠନ ସ୍ପିନ୍ ବୋଲ୍ଡର ଜିଲ୍ଲାରେ ଆକ୍ରମଣ କରିଥିଲା, ଏଥିରେ 100 ଜଣ ପ୍ରାଣ ହରାଇଛନ୍ତି ଓ ସେମାନଙ୍କ ମୃତଦେହ ସେହିପରି ପଡ଼ି ରହିଛି। କେବଳ ହତ୍ୟାକାଣ୍ଡ ନୁହେଁ, ତାଲିବାନର ଅନେକ ନାଗରିକ ଘର ଲୁଟ୍ କରିବା ସହ ସେଠାରେ ନିଜ ପତାକା ଲଗାଇଛନ୍ତି, ଛୋଟ ଶିଶୁକୁ ମଧ୍ୟ ହତ୍ୟା କରିଛନ୍ତି, କିନ୍ତୁ ଏବେ ସୁଦ୍ଧା ସଂଗଠନ ମୃତ୍ୟୁ ପାଇଁ ନିଜକୁ ଦାୟୀ କରିନାହିଁ, ଏପରି ଅଭିଯୋଗକୁ ଖଣ୍ଡନ କରିଛି। ଆଫଗାନ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ପ୍ରବକ୍ତା ମିର୍ ବାଇସ୍ ଷ୍ଟେନ୍ କହିଛନ୍ତି ଯେ ପାକିସ୍ତାନର ଆଦେଶ ପରେ ତାଲିବାନ ସୀମାନ୍ତ ଅଞ୍ଚଳରେ ଆକ୍ରମଣ କରୁଛି, ନିରୀହଙ୍କୁ ହତ୍ୟା କରୁଛି, ସହରରେ ଭଙ୍ଗାରୁଜା କରାଯାଉଛି, ଏପରିକି ସରକାରୀ ଅଧିକାରୀଙ୍କ ଘରୁ ଲୁଟ୍ପାଟ୍ ହେଉଛି, ଯାହା ତାଲିବାନର ଅସଲି ଚେହେରାକୁ ସାମ୍ନାକୁ ଆଣିଛି ବୋଲି କହିଛନ୍ତି। ନିଶ୍ଚିତ ଭାବରେ ତାଲିବାନର ଏମିତିକା ରାଜ ବର୍ତ୍ତମାନ ସମସ୍ତଙ୍କୁ ଘାଇଲା କରିସାରିଲାଣି, ଏମିତି 100 ଜଣଙ୍କୁ ହତ୍ୟା କରିସାରିଲାଣି, ଏମିତି ତାପରେ ଆହୁରି କ'ଣ ଘଟାଇବ ତାହା କାହାକୁ ବି ଜଣାନାହିଁ, ନିଶ୍ଚିତ ଭାବରେ ଆମେ କହିପାରିବା। ସେଥିପାଇଁ ପାକିସ୍ତାନ ଉସ୍କାଉଛି, ପାକିସ୍ତାନର ନିମନ୍ତ୍ରଣରେ ହିଁ ସେ ଆକ୍ରମଣ କରିଛି ତାଲିବାନ ନିଶ୍ଚିତ ଭାବରେ କୁହାଯାଉଛି। ତ ଆପଣଙ୍କ ମତରେ ବର୍ତ୍ତମାନ ପାକିସ୍ତାନ ଆଉ ତାଲିବାନଙ୍କୁ ପ୍ରତି କ'ଣ କହିବାର ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।